ଆପଣଙ୍କର ନାଁ କାଣା? ମୋ ନା ରୋହିଣୀ କେନ୍ ଗାଁର? ମୋର୍ ମା ର ନାଇଁ ତମର ଗାଁ କେନ୍ଟା? ଇଟା ଲୋର୍ ମା ଯେ ତମେ କେନ୍ ପଞ୍ଚାୟତର? ନର୍ମା। ହଏ ଇ ଏକ ନମ୍ବର ଦୁଇ ନମ୍ବର ମା କହିଲା ଆପଣଙ୍କର ନାଁ କାଣା? କା ଆପଣଙ୍କର ନାଁ କାଣା? ତମର ନା ବୋଲ ତମର ନାଁ କାଣା? ମୋ ନା ରୋହିଣୀ ବଇନି ରୋହିଣୀ ସାହୁ କେନ୍ ଗାଁର? ଇ ଲୋର୍ ମା କେନ୍ ପଞ୍ଚାୟତର? ଇ ଏକ ନମ୍ବର ଦୁଇ ନମ୍ବର ବସନ ପଚରାଲେ କା କହିଲା তোর অসুবিধা କାଣା ଡାଇରେକ୍ଟ ଅସୁବିଧା ହଉଛି? କହିଦିଅ ଆପଣଙ୍କର ଅସୁବିଧା କାଣା ହଉଛି? ସବୁ ଅସୁବିଧା କାଣା କର୍ମା ସବୁ ତେଲ ଫୁଲ ନୁନ ଶାଗ ଚାଉଳ କାଣା ସୁବିଧା ଅଛି କର୍ମୁ କେନିକେ କିଏ ଆମକୁ ବୁଟି ବୁଟି ଦାତା ଜାଣୁ ଦିଆତୁ ସେ ତାଙ୍କର ପ୍ରୋବ୍ଲେମ କାଣା ଅଛି? ଛୁଆ ଗୋଟେ ଟିକେ ବନେଇକି ନି ପିଆବାର ଗो भात खान भात କିଛି ନି ଖାଇବା भात खानी जाके ନି କିଛି ନି ଏଇଟା ସୁଛି ଭାତ ବନେଇ କିଛି ନି सेसी बुड़ी सिंदा କୁଟୁମ କହିଲା କାଣା କରିଲେ କେତେ ସଂକିଲ ବଇଲେ ଯାହା ଦୁଇଟା ହେଲା ନା ଆମେ ସୁକନ୍ୟା ଶକ୍ତି ସଂଗଠନ ଥ୍ରୋରୁ ଆସିଛୁ ତାଙ୍କର ମେଣ୍ଟାଲ ପରିସ୍ଥିତି ଠିକ୍ ନିନ ଆଉ ତାଙ୍କର ଛୁଆମାନେ ବହୁତ ଛୋଟ ଛୋଟ ଅଛନ୍ ତାଙ୍କର ମୁଇଁ ତ ସରକାରୀ ସୁବିଧା ଆମେ ଫେର ମୋରିଷ୍ଟା ଆମେ ସୁକନ୍ୟା ଶକ୍ତି ସଂଗଠନ ଥ୍ରୋରୁ ଆସିଥିଲୁ ତାଙ୍କର ମେଣ୍ଟାଲ ପରିସ୍ଥିତି ଠିକ୍ ନିନ ଆଉ ତାଙ୍କର ବହୁତ ଛୋଟ ଛୋଟ ଛୁଆ ଅଛନ୍ ସେ ବହୁତ ଗରିବ ଲୋକ ତାଙ୍କୁ ଆମେ ରିପୋର୍ଟିଂ ଲାଗି ଆସିଥିଲୁ ଆଉ ଦାଲ ଚାଉଳ କିଛି ରାସନ ସୁବିଧା ଦେଉଛୁ ଦେଇଦେସି ଚାଉଳ କେନ୍ତା କରିବେ ଚାଉଳ କି ଆପଣ କେନ୍ତା ଦେବେ ଏ ଛୁଆ ମାନେ ଦେଖୁଛୁ ସୁକନ୍ୟା ଶକ୍ତି ସଂଗଠନ खाता मन खुलवा ଯାହା ଅସୁବିଧା ଦେଖିଲି ଛୁଆ ଅସୁବିଧା खाता मन खुलवा ତାଙ୍କର ପରିବାରକେ ଦେଖିଲେ ବହୁତ ଦୁଃଖ ଲାଗୁଛେ ସରକାରଙ୍କର ଏତେ ଅନେକ ଯୋଜନା ଅଛି କିନ୍ତୁ ତାଙ୍କର ପାଖେ ଆଜି ସରକାର ଯେତେ ଯୋଜନା ଅଛି ସବୁ ଅପହଞ୍ଚ ହେଇକରି ପଡ଼ିଯାଇଛେ ମୁଇଁ ଅନୁରୋଧ କରମି ଆମର ସୁକନ୍ୟା ସଦସ୍ୟର ଯେତେ ପାରୁ ଯେତେ ଚେଷ୍ଟା କରବା ସାହାଯ୍ୟ କରିବେ ବାକି ସରକାରକୁ ବି ଅନୁରୋଧ କରିମି ତାଙ୍କର ଥେଥାନ କରିବେ